ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ଅଞ୍ଚଳର ବର୍ତ୍ତମାନର ବନ୍ୟା ପରିସ୍ଥିତି। ବ୍ରାହ୍ମଣୀ ନଦୀର ଶାଖା ନଦୀ କେଲୁଅରେ ଜଳସ୍ତର ବଢ଼ିଯିବାରୁ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ, ଚାରିଆଡ଼େ ଛୋଟ ଛୋଟ ଘର, ସ୍କୁଲ, କଲେଜ, ଚାଷ ଜମି, କଲ୍ୟାଣୀ ମଣ୍ଡପ, ପୋଲିସ ଫାଣ୍ଡି ତଥା ଘରବାଡ଼ି ଏବଂ ଅନେକ ଗାଁ ମଧ୍ୟ ବନ୍ୟାର ପ୍ରଭାବରେ ଅଛି। ବନ୍ୟା ଜଳ ଘେର ଭିତରେ ଅଛି। ଲୋକମାନେ ବାହାରିବା ପାଇଁ ସୁବିଧା ହେଉନାହିଁ। କମ୍ୟୁନିକେସନ୍ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନଙ୍କର ଯାତାୟାତ ଅସୁବିଧା ହେଉଛି। ସରକାରୀ ଆଶ୍ରୟସ୍ଥଳକୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ଗଭର୍ଣ୍ଣମେଣ୍ଟ ତରଫରୁ ଆଶ୍ରୟସ୍ଥଳୀକି ନିଆଯାଇଛି। ଖାଦ୍ୟ, ପିଇବା ପାଣି ଓ ଦୈନନ୍ଦିନ ଜୀବନ ଉପରେ ଏହି ବନ୍ୟାର ଗଭୀର ପ୍ରଭାବ ପଡ଼ିଛି। ସୋ ଯଦି ଲୋକମାନଙ୍କର ଏହିପରି ଅବସ୍ଥା, ଆପଣ ଭାବିପାରୁଥିବେ, ଯେଉଁ ଗୃହପାଳିତ ପଶୁମାନେ ରହିଲେ, ଅନ୍ୟାନ୍ୟ ଜୀବଜନ୍ତୁମାନେ ମଧ୍ୟ ଏହି ବନ୍ୟାରେ ବହୁତ କଷ୍ଟରେ ଅଛନ୍ତି। ତ ସ୍ଥାନୀୟ ଲୋକଙ୍କ ସହିତ, ଯାହା ଲୋକାଲ ଲୋକଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ, ଯାହା ଜଣାପଡ଼ିଲା, ଯେଉଁ ଲୋକାଲ ଆପଣଙ୍କର ଧର୍ମଶାଳାରେ ଯିଏ ଏମଏଲଏ ଅଛନ୍ତି, ଶ୍ରୀ ହିମାଂଶୁ ଶେଖର ସାହୁ, ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ାକୁ ସକାଳୁ ଆସିକି ପରିଦର୍ଶନ କରିଛନ୍ତି। ନିଜେ ସେଠାରେ ଉପସ୍ଥିତ ରହି ସେଠାରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ମହମବତୀ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ତଥା ପାଲ ଆଉ ଯାହାକୁ ଯାହାକୁ ବସ୍ତ୍ର, ଖାଦ୍ୟ ଯାହା ବି ଦରକାର, ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଥିବା କଥା ସ୍ଥାନୀୟ ଲୋକଙ୍କ ଠାରୁ ସୂଚନା ମିଳୁଛି। ସୋ ଆମ ଚ୍ୟାନେଲ ପକ୍ଷରୁ ସମସ୍ତ ବନ୍ୟା ପ୍ରଭାବିତ ପରିବାରଙ୍କ ସୁରକ୍ଷା ଓ ଶୀଘ୍ର ସାଧାରଣ ପରିସ୍ଥିତି ଫେରିଆସୁ ବୋଲି ଆମେ ପ୍ରାର୍ଥନା କରୁଛୁ। ତ ହିମାଂଶୁ ଶେଖର ସାହୁଙ୍କୁ ଆମ ଏଇ ବନ୍ୟା ପ୍ରଭାବିତ ଅଞ୍ଚଳର ଗ୍ରାମବାସୀ ତଥା ଆମ ଚ୍ୟାନେଲର ତରଫରୁ ବହୁତ ବହୁତ ଧନ୍ୟବାଦ। ସେ ଏତେ ଶୀଘ୍ର ଏତେ ଭଲ ନିଷ୍ପତ୍ତି ନେଇଛନ୍ତି। ଆଉ ଭଗବାନଙ୍କ ପାଖରେ ମଙ୍ଗଳ କାମନା କରୁଛୁ, ଯଥାଶୀଘ୍ର ପାଣି ଛାଡ଼ିଯାଉ, ଜଳସ୍ତର କମିଯାଉ, ସୁରକ୍ଷିତ ଭାବରେ ଲୋକ ନିଜକୁ ରେସ୍କ୍ୟୁ କରନ୍ତୁ ଏବଂ ପୁଣି ଥରେ ନିଜର ଜୀବନଯାପନ, ଜୀବନଶୈଳୀ ଷ୍ଟାର୍ଟ କରନ୍ତୁ।